ୟୁରୋପରେ ଆହୁରି ଖରାପ ସ୍ଥିତି ସୃଷ୍ଟି କରିଛି କରୋନା। ଆସନ୍ତା ସୋମବାରରୁ ଅଷ୍ଟ୍ରିଆରେ ଦେଶବ୍ୟାପୀ ଜାରି ହେବ ଲକଡାଉନ। ଦେଶରେ କରୋନା ସ୍ଥିତି ଗମ୍ଭୀର ହେଉଥିବାରୁ ଚତୁର୍ଥ ଥର ଲାଗି ଦେଶବ୍ୟାପୀ ଲକଡାଉନ କରିବା ଲାଗି ସରକାର ଘୋଷଣା କରିଛନ୍ତି। ଚତୁର୍ଥ ପଞ୍ଚମ ଲହର ୟୁରୋପର ଅଧିକାଂଶ ଦେଶରେ ଜାରି ରହିଥିବା ବେଳେ ଅଷ୍ଟ୍ରିଆରେ ସ୍ଥିତି ସବୁଠାରୁ ଗମ୍ଭୀର ରହିଛି। ଦେଶରେ ବର୍ତ୍ତମାନ ପ୍ରତି 1,00,000 ଲୋକରେ 991 ଜଣ ଲୋକ ସଂକ୍ରମିତ ହେଉଥିବାରୁ ଚିନ୍ତା ବଢ଼ିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ସାଲେସବର୍ଗ ଏବଂ ଅପର ଅଷ୍ଟ୍ରିଆ ପ୍ରଜାତନ୍ତ୍ର। ସେଠାରେ ଲକଡାଉନ ଅଧିକ କଠୋର ହେବାର ସମ୍ଭାବନା ରହିଛି। ଅଷ୍ଟ୍ରିଆ ଚାନ୍ସେଲର ଆଲେକ୍ଜାଣ୍ଡର ସାଲିନବର୍ଗ କହିଛନ୍ତି ଯେ କୋଭିଡ୍କୁ ନିୟନ୍ତ୍ରଣ କରିବା ଲାଗି ଏହି ଲକଡାଉନ ହେଉଛି। ତୁରନ୍ତ ଲୋକେ ଟିକା ନେବାକୁ ସେ ପରାମର୍ଶ ଦେଇଛନ୍ତି। ଶୀତ ଋତୁରେ ସଂକ୍ରମଣ ଅଧିକ ବ୍ୟାପୁଥିବାରୁ ଲକଡାଉନ କରାଯିବ। ସେପଟେ ନେଦରଲ୍ୟାଣ୍ଡରେ ବି ଆଂଶିକ ଲକଡାଉନ କରାଯାଇଛି। ଜର୍ମାନୀରେ ଚତୁର୍ଥ ଲହରୀ ଜାରି ଥିବା ବେଳେ ଫ୍ରାନ୍ସରେ ବି ଜାରି ରହିଛି ପଞ୍ଚମ ଲହରୀ। ପୂର୍ବ ତୁଳନାରେ ଜର୍ମାନୀରେ ସ୍ଥିତି ଅତି ସାଂଘାତିକ ହୋଇଛି। ସେଭଳି ସ୍ୱିଡେନ୍, ବ୍ରିଟେନ୍, ସ୍ଲୋଭାକିଆ ଭଳି ରାଷ୍ଟ୍ରରେ ବି ଚିନ୍ତା ବଢ଼ାଇଛି କୋଭିଡ୍ର ଭାଇରସ।